ବ୍ଲକ ସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପୁପାରୀ ଶ୍ରୀ ଅମ୍ବିକା ଉଦାସିନୀ ଆଶ୍ରମରେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ବ୍ଲକ ସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ପଦ୍ମଚନ୍ଦ ଦାସଙ୍କ ସଭାପତିତ୍ୱରେ ଏହି ବୈଠକ ବସିଥିଲା। ଏଥିରେ ଜିଲ୍ଲା ସଭାପତି ଲୋକନାଥ ଦଳାଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ବାରିକ, ଉପଦେଷ୍ଟା ସୁଧାଂଶୁ ଶେଖର ବାରିକ, ସଭାପତି ଦେବେନ୍ଦ୍ର ଦାସ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଖଇରା ବ୍ଲକର 9 ଜଣ ସଦସ୍ୟ ନୂତନ ସଭ୍ୟ ଭାବେ ଯୋଗ ଦେଇଥିଲେ। ମୋଟ 24 ଜଣ ସଭ୍ୟ ଏଥିରେ ଯୋଗ ଦେଇଥିଲେ। ଏଥିରେ ରଘୁନାଥ ନାୟକଙ୍କୁ ଜିଲ୍ଲା ସହସମ୍ପାଦକ ଭାବେ ମନୋନୀତ କରାଯାଇଥିବା ବେଳେ ଶ୍ରୀଯୁକ୍ତ ଛାୟାକାନ୍ତ ମହାନ୍ତିଙ୍କୁ ବ୍ଲକ ସଂଯୋଜକ ଭାବେ ମନୋନୀତ କରାଯାଇଥିଲା। ପଦ୍ମଚନ୍ଦ ଦାସ ଏବଂ ରବୀନ୍ଦ୍ର କୁମାର ବିଶ୍ୱାଳଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଥିଲା। ବୈଠକରେ ବଳରାମ ଲେଙ୍କା, ଲୋକନାଥ ନାୟକ, ଦୁର୍ଗା ମାଧବ ଉଝା, ଆଲୋକ ପଣ୍ଡା, ନରେନ୍ଦ୍ର ପ୍ରସାଦ ବେହେରା, ଶାନ୍ତନୁ କୁମାର ବେହେରା, ଗୌତମ ଦାସ, ବିଷ୍ମୟ ବେହେରା, ବୁଲୁ ଲେଙ୍କା, କରୁଣାକର ବିଶ୍ୱାଳ, ଧନଞ୍ଜୟ ପଣ୍ଡା ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା।